ନିକଟରେ ମୁମ୍ବାଇ ଏୟାରପୋର୍ଟଠାରେ ଆକ୍ଟ୍ରେସ୍ ଭୂମି ପେଦ୍ନେକରଙ୍କୁ ଦେଖିବାକୁ ମିଳିଥିଲା। ଆଉଟଫିଟ୍ ଉପରେ କହିବାକୁ ଗଲେ ସେ ଏକ ବ୍ଲାକ୍ ସ୍ୱେଟର ବ୍ଲୁ ଜିନ୍ସରେ ଖୁବ୍ ଗର୍ଜିୟସ୍ ଦେଖାଯାଉଥିଲେ। ଭୂମି ୟଶରାଜ ଫିଲ୍ମସରେ ଆସିଷ୍ଟାଣ୍ଟ କାଷ୍ଟିଂ ଡିରେକ୍ଟର ଭାବେ କାମ କରି ବଲିଉଡ୍ ଜଗତରେ ଏଣ୍ଟ୍ରି ନେଇଥିଲେ। ପରେ 2015ର ରୋମାଣ୍ଟିକ୍ କମେଡି ଫିଲ୍ମ ଦମ୍ ଲଗା କେ ହୈସାରେ ଆୟୁଷ୍ମାନ ଖୁରାନା ଅପୋଜିଟ୍ ବଲିଉଡ୍ରେ ଡେବ୍ୟୁ କରିଥିଲେ, ଯେଉଁଥିରେ ସେ ଏକ ଓଭରୱେଟ୍ ବ୍ରାଇଡ୍ର ଚରିତ୍ରରେ ନଜର ଆସିଥିଲେ। ସେ ଏହା ପାଇଁ ବେଷ୍ଟ ଫିମେଲ୍ ଡେବ୍ୟୁ ଭାବେ ଫିଲ୍ମଫେୟାର ଆୱାର୍ଡ, ପ୍ରଡ୍ୟୁସର୍ସ ଗିଲ୍ଡ ଫିଲ୍ମ ଆୱାର୍ଡ, ସ୍କ୍ରିନ୍ ଆୱାର୍ଡ, ଜି ସିନେ ଆୱାର୍ଡ, ଇଣ୍ଟରନ୍ୟାସନାଲ ଇଣ୍ଡିଆନ୍ ଫିଲ୍ମ ଏକାଡେମୀ ଆୱାର୍ଡ ଜିତିଥିଲେ। ଏହାସହ ସେହି ବର୍ଷ ୟଶରାଜ ଫିଲ୍ମସର ମିନି ୱେବ୍ ସିରିଜ୍ ମ୍ୟାନ୍ସ ୱାର୍ଲ୍ଡରେ ନଜର ଆସିଥିଲେ, ଯାହା ୟୁଟ୍ୟୁବ୍ରେ ବେଶ୍ ଲାଇକ୍ ଓ ଭ୍ୟୁଜ୍ କାଉଣ୍ଟଡାଉନ୍ କରିଚାଲିଛି। ଏହାପରେ ତାଙ୍କ ବଲିଉଡ୍ କ୍ୟାରିୟର ବେଶ୍ ମାଇଲେଜ୍ ଧରିଥିଲା। 2017ର ସୋସିଆଲ ପ୍ରୋବ୍ଲେମ୍ ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥାରେ ଅକ୍ଷୟ କୁମାର ଅପୋଜିଟ୍ ଦେଖାଦେଇଥିଲେ। ଫିଲ୍ମଟି ଓପନ୍ ଡେଫିକେସନ୍କୁ ନେଇ ଦର୍ଶକଙ୍କୁ ସଚେତନ କରାଇଥିଲା। ଫିଲ୍ମଟି ବକ୍ସ ଅଫିସ୍ରେ ବହୁ ସଫଳତା ହାସଲ କରିଥିଲା। ପରେ ସେହି ବର୍ଷ ରୋମାଣ୍ଟିକ୍ କମେଡି ଫିଲ୍ମ ସୁଖମଙ୍ଗଲ ସାବଧାନରେ ପୁଣି ଆୟୁଷ୍ମାନ ଖୁରାନାଙ୍କ ସହ ବଡ଼ପରଦାରେ ନଜର ଆସିଥିଲେ, ଯାହା କମର୍ସିଆଲ ସକ୍ସେସ୍ ପାଇଥିଲା ଏବଂ ଭୂମି ବେଷ୍ଟ ଆକ୍ଟ୍ରେସ୍ ଭାବେ ଫିଲ୍ମଫେୟାର ଆୱାର୍ଡ ପାଇଁ ନୋମିନେଟ୍ ହୋଇଥିଲେ। ପରେ 2018ର ଜୋୟା ଆଖ୍ତରଙ୍କ ନେଟଫ୍ଲିକ୍ସ ଆନ୍ଥୋଲୋଜି ଫିଲ୍ମ ଲଷ୍ଟ ଷ୍ଟୋରିଜ୍ରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ଏକ ମେଡ୍ର ଚରିତ୍ରରେ ଅଭିନୟ କରିଥିଲେ ଏବଂ ତାଙ୍କର ଏହି ଅଭିନୟ ପାଇଁ ସେ ବେଶ୍ ଲୋକପ୍ରିୟ ହୋଇଥିଲେ। 2019ର ଅଭିଷେକ ଚୌବେ ନିର୍ଦ୍ଦେଶିତ କ୍ରାଇମ୍ ଡ୍ରାମା ସୋନ୍ ଚିରେୟାରେ ସେ ନଜର ଆସିଥିଲେ। ସେଥିରେ ତାଙ୍କୁ ଚମ୍ବଲର ଏକ ଗାଉଁଲି ସ୍ତ୍ରୀଲୋକ ଚରିତ୍ରରେ ଦେଖିବାକୁ ମିଳିଥିଲା। ପରେ ତୁଷାର ହିର୍ନନ୍ଦାନୀଙ୍କ ନିର୍ଦ୍ଦେଶିତ ବାୟୋଗ୍ରାଫିକାଲ ଫିଲ୍ମ ସାଣ୍ଡ କି ଆଙ୍ଖରେ ଭୂମି ସାତ ସୁଟର ଚନ୍ଦ୍ର ତୋମାର ଓ ତାଙ୍କ ସହ ତାପ୍ସୀ ପନ୍ନୁ ପ୍ରକାଶୀ ତୋମାର ଭୂମିକାରେ ଅଭିନୟ କରିଥିଲେ। ଦୁହିଙ୍କୁ ଏହି ଫିଲ୍ମ ପାଇଁ ବେଷ୍ଟ ଆକ୍ଟ୍ରେସ୍ ଭାବେ ସ୍କ୍ରିନ୍ ଆୱାର୍ଡ ଓ ଫିଲ୍ମଫେୟାର କ୍ରିଟିକ୍ସ ଆୱାର୍ଡ ମିଳିଥିଲା। ପରେ ଅମର କୌଶିକଙ୍କ କମେଡି ଡ୍ରାମା ଫିଲ୍ମ ବାଲା ଓ ସେହି ବର୍ଷ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ପତି ପତ୍ନୀ ଓ ଗୋରେ ଦେଖିବାକୁ ମିଳିଥିଲା ଏବଂ ଉଭୟ ଫିଲ୍ମ କମର୍ସିଆଲି ସକ୍ସେସ୍ ହୋଇଥିଲା। 2020ର ଡଲି କିଟି ଅର୍ ଓ ଚମକ୍ତେ ସିତାରେ ଦୁର୍ଗାମତୀ ଫିଲ୍ମରେ ସେ ନଜର ଆସିଥିଲେ, ଯାହା ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିଲା। ଆଗାମୀ ଭବିଷ୍ୟରେ ତାଙ୍କର ମିଷ୍ଟର ଲେଲେ, ରକ୍ଷାବନ୍ଧନ ଭଳି ଫିଲ୍ମ ଆସିବାକୁ ଯାଉଛି। ଏଥିରେ ସେ ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାହା ଦେଖିବା ବାକି।